गाड़ी क्या रखलु କିଛି ଶୁଣିନି ସେ ଟ୍ରେନ କୁ ଭାଙ୍ଗିକି ତା ଇଞ୍ଜିନ କି ଆଣିକି ଗେଣ୍ଡୁ ଫୁଲ ସାଡେ ଗୁନ୍ଥି ଦେଇ ଛାଡିନି ମୁଁ ବାନ୍ଧିବି ମୁଁ ए पप्पू एठी केमती आसिलु ଏ ଭାଇ ମୁଁ ତ ସେଇ କଥାଟା ପଚାରୁଛି ମୁଁ ଏଠି ଆସିଲି କେମିତି କିଏ ଆଣିଲା ମତେ ଏଠିକି मद मद नहीं आइला चल ମଧୁ କେମିତି ଆଣିବ ମତେ ଏଠିକି ଭିତରେ ବସ ଚାଲ। ମତେ ଟ୍ରେନ ଟା କୁଆଡେ हां हां अच्छे अच्छे चल चल ମୁଁ ସେ ଟ୍ରେନ चल चल ଭାଇ ଭାଇ ହଁ। ଶୁଣୁନ कौन हला अर्जेंट अर्जेंट कौन हला 100 ଟଙ୍କା ଦେନା ମତେ पागल हे न कोन बापा अछंती एठी मद पीबो तमे ଦେବନି ଏଇଠି ଏତେ ଲୋକ ବୋଲୁଛନ୍ତି କାହା ପାଖରୁ ମାଗି ପିସି ତୁ ଆଜ୍ଞା ନମସ୍କାର ନମସ୍କାର ଆଉ ଗୋଟେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ ତମେ ତ ଅଲରେଡି ମଦ ପିଇ ସାରିଛ ଆଉ ପିଇବ କଣ ଚାପ କଞ୍ଜଷ୍ଟ ପଡି 100 ଟଙ୍କା ରଖିନ ପାଖରେ ଯା, ଯା। ଘରେ ପଳେଇଛି ଟି ଯାଅ ଏଠୁ। ଆଜ୍ଞା ଟିକେ ଗୁଛି ଆରେ ଆରେ ଆଜ୍ଞା ନମସ୍କାର ହଁ, ଭଲ ଅଛନ୍ତି ହଁ। ଆରେ 100 ଟଙ୍କା ଦେଲେ ମଦ ପିଇ ଏଇଟା କଣ ମଦ ପିଇବା ଜାଗା ନା ମତେ ପଇସା ଦଉନାହାନ୍ତି ମୁଁ ମୋ ପଦାରେ ଦେଇ ପିଇ ଏଇଟା ପାଗଳଟା ନା କଣ ଯା ଶୀଘ୍ର ଯା ପଳା ଏଠୁ ଯା ପୁରା କହୁଛି ଚିକି ଚିକିଆ ଶାଢୀ ପିନ୍ଧିକି ଆଇଛ 8 ଘଣ୍ଟା ରଖିନ ଛେ ଚପ छी ଆଜ୍ଞା ନମସ୍କାର ଯଦି ସେଇଟା ଟିକେ ବାଜିଗଲା ମୁଁ ଟିକେ ଜାଣିପାରେ ଏଇଟା ତ ମୁରଇ ଭଳିଆ ଲାଗୁଛି ମାଗିଦବା ଦେଖନ୍ତୁ ଏ ଯୁବପିଢି ଆଜ୍ଞା ନମସ୍କାର ଆଉ ଗୋଟେ 100 ଟଙ୍କା ଦେବ ମତେ ବି ଆରେ ତୁ କିଏ ମୁଁ ତତେ କାଇଁ 100 ଟଙ୍କା ଦେବି ତୁ ଏ ବାହାଘର ଭିତରକୁ ଆସିଲୁ କେମିତି 100 ଟଙ୍କା ପାଇଁ ଏତିକି କ୍ୱେଶ୍ଚନ ହଁ? ଆପଣଙ୍କ ଜଜ୍ ଆପଣ ପାଗଳ ଟାକିରେ ତୁ ତତେ ୟା ଭିତରକୁ ଡାକିଲା କିଏ ମୁଁ ଶୁଣେ ସେଇଟା କହିଦେଲେ ମତେ କଣ ଆପଣ 100 ଟଙ୍କା ଦେବେ ଆଜି ଧଳା ଚୁପି ସେ ଟୋକା ସଞ୍ଜୁ ଇଆଡେ ଆଇଲୁ ଏ ସଞ୍ଜୁ ଏଠୁ आज्ञा बापा डाकिले ଆରେ ଇଏ କଣ କହୁଛି ସେ ତ ଚିହ୍ନା ଇଏ ମତେ 100 ଟଙ୍କା ମାଗୁଛି କିଏ ଇଏ କହିଦେ ଚିଞ୍ଚି ନେଇ କୁହ जान्नी बापा कि हम डिस्टेंट रिलेटिव କି ଚମତ୍କାର acting ତମର ଆଚ୍ଛା ତମେ ମତେ ସତରେ ଓ ଭାଇ ତମେ ସତରେ ମତେ ଜାଣି କହୁନ ନା ଜାଣିକିରି କହୁନ ये पीचंती बोधे आबुल ताबुल कथार्ता करचंती मोर काम अछि मु आसुची बापा ଯା ବାବା ଯା ହଁ ଏ ଆଜ୍ଞା ନମସ୍କାର ଏଇ ଯୋଉ ମୁଁ ଭାବୁଥିଲି ଘରେ ଆପଣ ଏକିଟିଆ ପାଗଳ ଆପଣଙ୍କ ବୋର୍ଡରେ ସବୁ ପାଗଳ ସବୁ ପାଗଳ ଆଜ୍ଞା ଗୋଟେ 100 ଟଙ୍କା ଜିତବ ଟିକେ ପ୍ଲିଜ